ସମୟ କୁହନ୍ତୁ କି ଶୋଇବାର ସମୟ, ସବୁଥିରେ ଆସିଛି ପରିବର୍ତ୍ତନ। ବ୍ୟସ୍ତ ବହୁଳ ଜୀବନ ଭିତରେ ମଣିଷ ଅବହେଳା କରି ଚାଲିଛି ନିଜ ସ୍ୱାସ୍ଥ୍ୟକୁ। ବଢ଼ୁଛି ମାନସିକ ଚାପ, ମାଡ଼ି ବସୁଛି ରୋଗ। ତେବେ ସୁସ୍ଥ ରହିବାର ପ୍ରଥମ ମନ୍ତ୍ର ଉଚିତ ଜୀବନଚର୍ଯ୍ୟା, ଯେଉଁଠି ଯୋଗକୁ ମିଳେ ସର୍ବାଧିକ ଗୁରୁତ୍ୱ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ବାରବାଟୀ ଯୋଗ ଆସୋସିଏସନର ଯୋଗଗୁରୁ ଦେବାଶିଷ ହରଧର। ବ୍ୟସ୍ତବହୁଳ ଜୀବନରେ ଯୋଗର ଭୂମିକା ବହୁତ ଅଛି। ଯେମିତି ଆମେ ଆଜିକାଲିକା ଜୀବନରେ ସବୁବେଳେ ଆମର ମୋବାଇଲରେ, ଲ୍ୟାପଟପ୍ରେ ଏସବୁ ଜିନିଷରେ ଲୋକଙ୍କର, ଯୁବପିଢ଼ିମାନଙ୍କର ମାନେ ମାଇଣ୍ଡଟା ଡେଭଲପ୍ ହେଉନି, ଭାଲି ଟେନସନ୍ ରହିଯାଉଛନ୍ତି। ସେଥିପାଇଁ ମେଡିଟେସନ୍ ଆଉ ଯୋଗା କରିବା ଦ୍ୱାରା ତାଙ୍କର ରିଲାକ୍ସନେସ୍ ରହିବ। ଯୁବପିଢ଼ିମାନେ ଆମର ଜିମ୍ ଯାଉଛନ୍ତି, ଜିମ୍ରେ ଯୋଗା ବି ଇନକ୍ଲୁଡ଼ ହେଲାଣି ବହୁତ ଜିମ୍ରେ। ଜିମ୍ରେ ଯୋଗାଟା ଇନକ୍ଲୁଡ଼ କରିବା ଦ୍ୱାରା ସେମାନେ ଯୋଗାର ବି ତାର ବେନିଫିଟ୍ଟା ପାଉଛନ୍ତି। ଆସନ ପ୍ରାଣାୟମ କରିବା ଦ୍ୱାରା ତାଙ୍କର ବେନିଫିଟ୍ ବହୁତ ରହିଛି। ଦିନକୁ ଦିନ ଅଜଣା ରୋଗ କବ୍ଜାରେ ମଣିଷ, ପ୍ରଦୂଷିତ ବାତାବରଣ ଭିତରେ ଯୋଗ ହେଉଛି ସମାଧାନର ସୂତ୍ର। କର୍ମମୟ ହେଉ କି ସାମାଜିକ ଜୀବନ, ଚାପଗ୍ରସ୍ତ ହେଉଛି ମଣିଷ। ତେବେ ମାନସିକ ସ୍ତରକୁ ପ୍ରଭାବିତ କରିବାରେ ଯୋଗର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆବାଳ ବୃଦ୍ଧ ବନିତା ସମସ୍ତେ କରିପାରିବେ ଯୋଗ। ଆମର ଫ୍ଲେକ୍ସିବିଲିଟି ଆଉ କିଛି ରୋଗ ହେବନି ଆମକୁ। ମୁଁ 7 ଇୟର୍ସରୁ ଶିଖୁଛି, ମାନେ ମୋତେ 7 ବର୍ଷ ହେଇଥିଲା, ମୁଁ ଶିଖୁଛି, ଏବେ 14 ବର୍ଷ ହେଇଛି। ଯୋଗ ମୋର ସେମିତି ହେଉଥିଲା, ଆଗରୁ ଅଳ୍ପ ଅଳ୍ପ କରିକି ହେଉଥିଲା, ଟିଭି କି ମୋବାଇଲରୁ ଦେଖିକି ହେଉଥିଲା। ତାପରେ ମାମା କହିଲେ କି ଯୋଗା ଶିଖିବାକୁ, ସେଇଠୁ ଶିଖିଲେ। ନିୟମିତ ଯୋଗ ସହ ଖାଦ୍ୟ ପାନୀୟରେ ସତର୍କତା ଅବଲମ୍ବନ କରନ୍ତୁ ଓ ସୁସ୍ଥ ରୁହନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ କୁମାର ମଲ୍ଲିକଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ, କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ। ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମତିବରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।